ଉଲ ଆମର ସିଝି ଯାଇଛି। ଆମେ ତା ପାଣି ବାହାର କରି ଖାଲି ଉଲକୁ ରଖିଛୁ। ଏବେ ତାକୁ ଛୁଙ୍କ ଦେବା। କଢ଼େଇରେ ତେଲ ପକାଇକି ଗରମ କରିବା। ସେଥିରେ ପାଞ୍ଚ ଫୁଟଣ ପକାଇବା ଆଉ କିଛି ରସୁଣ ଛେଚା ଆଉ ଭୃସଙ୍ଗ ପତ୍ର ଦେବା। ନେଇକି ତାକୁ ଟିକେ ଭାଜିବା। ରସୁଣ ଟିକେ ଭାଜିଗଲେ ସେଥିରେ ଅଦା ଆଉ ଜିରା, ଟିକେ ସୋରିଷକୁ ମୁଁ ବାଟିକି ରଖିଛି, ଏଠି ମସଲା କରିକି ତାକୁ ଏଥିରେ ଦେଇଦେବା। ଏଥିରେ କିଛି ହଳଦୀ ପକାଇବା ଆଉ କିଛି ଲଙ୍କା ଗୁଣ୍ଡ ପକାଇବା ଆଉ ଟିକେ ଧନିଆ ପାଉଡ଼ର ପକାଇବା। ପକାଇକି ଆକୁ ଟିକେ ଭଲ ଭାବରେ କଷିଦେବା। ମସଲାରେ ଟିକେ ହାଲକା ପାଣି ଦେବା, ଦେଇକରି ମସଲାକୁ ଟିକେ ସମୟ ଭଲ ଭାବରେ କଷିବା। ତେନ୍ତୁଳିକୁ ଏଠି ଅଧଘଣ୍ଟା ବତୁରିକି ଚକୁଟିକି ତା'ର ରସ ବାହାର କରିକି ରଖିଛି। ଏବେ ୟାକୁ ଏଥିରେ ପକାଇଦେବା। ଏଥିରେ ଆମେ ତେନ୍ତୁଳି ରସକୁ ଦେଇଦେଲୁ। ଦେଲା ପରେ ଏଥିରେ ଟିକେ ଚିନି ପକାଇବା, କାହିଁକିନା ବେଶୀ ଖଟା ହେଇଥିବ। ଏଥିରେ ମୁଁ 1 ଚାମଚ ଚିନି ଦେଲି। ଆପଣ ଯେତିକି ମିଠା ଖାଉଥିବେ ସେତିକି ଚିନି ଦେବେ, ନହେଲେ ଚିନିଟା ଆପଣ ଦେଇପାରନ୍ତି, ଆପଣଙ୍କ ଇଚ୍ଛା। ଚିନି ଦେଲେ ଟିକେ ଟେଷ୍ଟ ଲାଗିବ। ଏବେ ଫୁଟିଲା ପରେ ଫୁଟିଲା ପରେ ଆମେ ସିଝେଇକି ରଖିଥିବା ଉଲକୁ ଏଥିରେ ଦେଇଦେବା। ଦେଇ ଦେଇକି ଆକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏଥର ଆମର ପ୍ରସ୍ତୁତ ହେଇଗଲା ଉଲ ଆମ୍ବିଳ। ଏହା ଖାଇବାକୁ ବହୁତ ଟେଷ୍ଟ ଲାଗେ। Thank you. ମୋ ରେସିପି କେମିତି ଆପଣଙ୍କୁ ଲାଗିଲା ମୋତେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।